ଉଜୁଡ଼ି ଗଲା ସୁନାର ଫସଲ। କାଳ ବୈଶାଖୀର ତାଣ୍ଡବରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି। ଲଗାତାର ତିନି ଦିନ ଧରି କାଳ ବୈଶାଖୀ ହେବା ଯୋଗୁଁ ଏକର ଏକର ଡାଳୁଆ ଧାନ ନଷ୍ଟ ହୋଇଥିବା ବେଳେ ଏବେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ସ୍ଥିତିକୁ ଅସମ୍ଭାଳ କରିଦେଇଛି। ଚାଷୀ କ୍ଷତିପୂରଣ ଦାବି କରୁଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛି। ବିଲରେ ଶୋଇ ରହିଛି ପାଚିଲା ଧାନ, କିଛି କଟା ହୋଇଛି ତ ଆଉ କିଛି କଟା ମଧ୍ୟ ହୋଇନି। ଧାନ କିଣ୍ଡା ଉପରେ ପାଣି, ଅନେକ କିଣ୍ଡାରେ ଗଜା ବାହାରି ଗଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭଜବଲପୁର ଗାଁର। ଗାଁରେ ଚଳିତ ବର୍ଷ ଲିଫ୍ଟ ମାଧ୍ୟମରେ ପାଖାପାଖି 100 ହେକ୍ଟର ଜମିରେ ରବି ଚାଷ ହୋଇଛି। ସେଥିମଧ୍ୟରୁ କେବଳ 30% ଧାନ କଟା ସାରିଥିବା ବେଳେ ବାକି ଧାନ ବିଲରେ ରହିଛି। ହେଲେ ଅଦିନିଆ ବର୍ଷା ଯୋଗୁଁ ଚାଷୀର ପାଚିଲା ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି, ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଶହ ଶହ ଏକର ପାଚିଲା ଧାନ ନଷ୍ଟ ହୋଇଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ ଛଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ କିଛି ଦିନ ପରେ ଧାନ ଅମଳ କରିବାକୁ ଚାଷୀ ଧାନ କ୍ଷେତକୁ ସଜାଇ ରଖିଥିଲା। ଧାନ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଚାଷୀଙ୍କ ଉଠରୁ ଫସଲ ଛଡ଼ାଇ ନେଇଛି ଅଦିନିଆ ବର୍ଷା। ଦେଖୁନ୍ ଆଜ୍ଞା, ଏ ଅଦିନିଆ ବର୍ଷା ଲାଗି ଭଜଲପୁର ଗାଁରେ ଆଜ୍ଞା 70-80% ଧାନ କଟା ନୁହେଁ ହୋଇପାରେ। ଆଉ ଏ ବର୍ଷା ଯେନ୍ 3-4 ଦିନ ହେଇଗଲାନ ଆଜ୍ଞା, କୌଣସି ଧାନ କାଟିକିରି ଆଣବାର୍ ଲାଗି ଘରକେ ସମ୍ଭବ ନାଇଁ ହେଇପାର୍ବା। ସବୁ କ୍ଷେତ୍ରେ ଆଜ୍ଞା ଆଠୁଏ ପାଣି ମାନେ ଫୁଲ୍ ହେଇଗଲାନ। ଆର୍ ସେ ପାଣିର୍ ଲାଗି ଆଜ୍ଞା ଧାନ ମାନେ ପୁରା ଗଜା ହେଇଗଲାନ। ଆଉ ସେ ଗଜା ଧାନ ଆଜ୍ଞା ପୁରା କ୍ଷତି ହେଇସାରିଲାନ। ଆର୍ ଏହା ତ କୌଣସି ମାନେ ଗାଡ଼ି ବି ଆଜ୍ଞା କୌଣସି କ୍ଷେତ୍କେ ହାରଭେଷ୍ଟର୍ ମାନେ ନାଇଁ ଢୁକବାର୍, ଧାନ ମାନେ କାଟି ବି ନାଇଁ ହୁଏ ଆଜ୍ଞା। ତ ଏଥିରେ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଇ ଗଜା ଯେନ୍ ହେଇଛେ, ଧାନ ମାନେ କ୍ଷତି ହେଇଛେ, କିଛି କ୍ଷତିପୂରଣ ଦେଲେ ଆମେ ଚାଷୀ କୂଳ ଉପକୃତ ହେବୁ। ଖାଲି ସେତିକି ନୁହେଁ, ଅମଳ ହୋଇଥିବା ଚାଷ ମଧ୍ୟ କୁଆପଥର ଓ ବର୍ଷା ମାଡ଼ରେ କ୍ଷୟ ହୋଇଯାଇଛି। ଚାଷୀମାନଙ୍କ ମଧ୍ୟରେ କିଏ ଋଣ କରିଥିଲେ ତ ଆଉ କିଏ ଧାର କରଜ କରି ଚାଷ କରିଥିଲେ, ଏବେ ଚାଷୀମାନେ କ୍ଷତି ହୋଇଥିବା ଧାନକୁ ନେଇ ଚିନ୍ତାରେ। କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ଅପରପକ୍ଷରେ କାଳ ବୈଶାଖୀ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ କରାଯାଉଛି। ସରକାରଙ୍କୁ ରିପୋର୍ଟ ଦିଆଯିବା ପରେ କ୍ଷତିପୂରଣ ଦିଆଯିବ ବୋଲି ଉଲୁଣ୍ଡା ତହସିଲଦାର କହିଛନ୍ତି। ଦେଖୁନ୍ ଆଜ୍ଞା, ଇଏ ଅଦିନିଆ ବର୍ଷା ଲାଗି ଇହାଦେ ବି ବର୍ଷା କଣ୍ଟିନ୍ୟୁ କରୁଛେ। କ୍ଷେତ ମାନକେ ଆମର ଆଣ୍ଠୁଏ ଆଣ୍ଠୁଏ ପାଣି ଅଛେ, ହାରଭେଷ୍ଟର ଗାଡ଼ି ଢୁକି ନାଇଁ ପାର୍ବାର୍ କି ଆମେ କିଛି ଅମଳ କରି ନାଇଁ ପାର୍ବା। ଧାନ ସବୁ ଗଜା ହେଇଗଲାନ, ସେଥିଲାଗି ସରକାର କିଛି ସାହାଯ୍ୟ କରିଦେ ଆମେ ଉପକୃତ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ସରକାରୀ ବିଧି ବ୍ୟବସ୍ଥାର ଅବହେଳା ଯୋଗୁଁ ବାରମ୍ବାର କ୍ଷତି ସହୁଛନ୍ତି ଚାଷୀ। ତେବେ ବ୍ୟାପକ ପରିମାଣରେ ଫସଲ ହାନି ହୋଇଥିବା ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇଥିବା ଜରୁରୀ ହୋଇପଡ଼ିଛି।